ଆଜିର କରୋନା ସଂକ୍ରମଣ ରୋକିବାକୁ କେମିତି ବ୍ୟବସ୍ଥା ହୋଇଛି ପ୍ଲାଣ୍ଟରେ ଦେଖନ୍ତୁ। ବାଲେଶ୍ୱର ଗୋପାଳପୁର ସରକାରୀ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଏକ୍ସକ୍ଲୁସିଭ ଭିଜୁଆଲ, ପାଟିରେ କ୍ଷୀର ପାଇପ୍ ଶୋଷୁଛନ୍ତି କର୍ମଚାରୀ। ସାମୁଦ୍ରିକ ବାତ୍ୟା ଅମ୍ଫାନର ଭୟ, 18ରେ ଦକ୍ଷିଣ ଓଡ଼ିଶା, 19ରେ ଉତ୍ତର ଉପକୂଳରେ ପ୍ରବଳ ବର୍ଷିବ। 60-70 କିଲୋମିଟର ବେଗରେ ବହିପାରେ ପବନ, 4 ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, 12 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ, ଆଇଏମ୍ଡିର ଆକଳନ, ଶନିବାର ବାତ୍ୟାର ରୂପ ନେଇପାରେ ଅମ୍ଫାନ। ଦେଶରେ ଭିତ୍ତିଭୂମି ନିର୍ମାଣ ଏବଂ କୃଷିଜାତ ଦ୍ରବ୍ୟ ସଂରକ୍ଷଣ ପାଇଁ ଖର୍ଚ୍ଚ ହେବ 1,00,000 କୋଟି। କୃଷି କ୍ଲଷ୍ଟର ନିର୍ମାଣ ପାଇଁ 10,000 କୋଟିର ପ୍ୟାକେଜ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ 20,000 କୋଟିର ଅନୁଦାନ, ପ୍ରେସ୍ମିଟ୍ରେ ନିର୍ମଳା ସୀତାରମଣଙ୍କ ଘୋଷଣା। ରାଜ୍ୟରେ 672ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଆଜି ନୂଆ 48 ପଜିଟିଭ ଚିହ୍ନଟ, ଗଞ୍ଜାମରୁ 12 ଏବଂ ପୁରୀରୁ 10 ପଜିଟିଭ ଚିହ୍ନଟ, ବାଲେଶ୍ୱରରେ 100 ଟପିଲା ସଂଖ୍ୟା, ସେପଟେ ସୁସ୍ଥ ହେଲେ ଆଉ 8। ପଞ୍ଚଭୂତରେ ବିଲୀନ ହୋଇଗଲା ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପାର୍ଥିବ ଶରୀର, ଜନ୍ମମାଟି ନିମାପଡ଼ାସ୍ଥିତ ଅଣ୍ଡିଆସାହି ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଶୋକାକୁଳ ପରିବେଶରେ ରାଜ୍ୟପାଳଙ୍କ ସମେତ ବହୁ ମନ୍ତ୍ରୀ ରାଜନେତା ଜଣାଇଲେ ଶ୍ରଦ୍ଧାଞ୍ଜଳି।